କ୍ଷେତ ପୋଖରୀ ପାଇଁ ସରକାରୀ ପ୍ରୋତ୍ସାହନର ଲାଭ ଉଠାନ୍ତୁ। ଆମ ରାଜ୍ୟର ଅଧିକାଂଶ କୃଷିକାର୍ଯ୍ୟ ବର୍ଷା ଜଳ ଉପରେ ନିର୍ଭରଶୀଳ। ବାର୍ଷିକ ହାରାହାରି 1400 ମିଲିମିଟର ବର୍ଷା ହେବା ସତ୍ତ୍ୱେ ପର୍ଯ୍ୟାପ୍ତ ପରିମାଣରେ ଜଳ ସଂରକ୍ଷଣ ହୋଇପାରୁନାହିଁ, ବରଂ ବର୍ଷା ଜଳ ବୋହିଯାଇ ମୃତ୍ତିକା କ୍ଷୟ ହେଉଛି। ଏହାଦ୍ୱାରା ଜମିର ଜଳ ଧାରଣ କରିବା ଶକ୍ତି କମିବା ସହ କୃଷି ଉତ୍ପାଦନ କ୍ଷମତା ହ୍ରାସ ପାଉଛି। ଏଣୁ ବର୍ଷା ଜଳର ସଂରକ୍ଷଣ ଫସଲର ରକ୍ଷା ନିମନ୍ତେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଏସବୁକୁ ଦୃଷ୍ଟିରେ ରଖି ଆମ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା କ୍ଷେତ ପୋଖରୀ ଖନନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କ୍ଷେତ ପୋଖରୀ ଖନନ ଦ୍ୱାରା ଚାଷୀ ଭାଇମାନେ ସ୍ୱଳ୍ପ ବୃଷ୍ଟି ତଥା ଅନିୟମିତ ବୃଷ୍ଟିପାତ ସମୟରେ ଫସଲର ଆବଶ୍ୟକତା ଅନୁସାରେ ପୋଖରୀ ପାଣି ବ୍ୟବହାର କରି ଫସଲ ବଞ୍ଚାଇ ପାରିବେ। ମାଛ, ବତକ ଚାଷ ତଥା ପୋଖରୀ ହୁଡ଼ାରେ କଦଳୀ, ଡାଲିଜାତୀୟ ଫସଲ ଓ ତୈଳବୀଜ ଫସଲ କରି ଚାଷୀ ଭାଇମାନେ ଅଧିକ ଆୟ କରିପାରିବେ। ସାଧାରଣତଃ ସମନ୍ୱିତ କୃଷି ପ୍ରଣାଳୀ ପାଇଁ ଏହା ଏକ ଉତ୍ତମ ପଦକ୍ଷେପ। ନମସ୍କାର। ଆମେ ଆସି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକର ଘଣ୍ଟିଆଧର ଗାଁରେ। କ୍ଷୀରୋଦେଶ୍ୱର ମାଇକ୍ରୋ ୱାଟର ସେଡ୍ ତରଫରୁ ଏଠି ଗୋଟେ ଫାର୍ମ ପଣ୍ଡ ହେଇଛି। ସେ ଫାର୍ମ ପଣ୍ଡର ବେନିଫିସିଆରୀ ହେଉଛନ୍ତି ଅମରେନ୍ଦ୍ର ମହନ୍ତ। ତାଙ୍କଠୁ ପଚାରି ବୁଝିବା, ଏ ଫାର୍ମ ପଣ୍ଡ ଦ୍ୱାରା ସେ କି କି ସବୁ ଲାଭ ପାଉଛନ୍ତି। ଏ ୱାଟର ସେଡ୍ ପୋଖରୀ କରିକି ମୁଁ ମାଛ ବିକ୍ରି କରେ ଏବଂ ପୋଖରୀ ହିଡ଼ରେ କଦଳୀ ଚାଷ କରିକି ତାକୁ ବି ମଧ୍ୟ ବିକ୍ରି କରେ। ଏହାଦ୍ୱାରା ବହୁତ ଗୁଡ଼ାଏ ପଇସା ମୁଁ ଲାଭବାନ ପାଏ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତଥା ମୃତ୍ତିକା ସଂରକ୍ଷଣ ନିର୍ଦ୍ଦେଶାଳୟ ତତ୍ତ୍ୱାବଧାନରେ 5 ବର୍ଷ ମଧ୍ୟରେ 5 ଲକ୍ଷ କ୍ଷେତ ପୋଖରୀ ଖୋଳାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପ୍ରକଳ୍ପଗୁଡ଼ିକ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ଯୋଗାଣ ଯୋଜନା ପାଇଁ ପ୍ରଣୀତ ନିର୍ଦ୍ଦେଶାବଳୀ ଏବଂ କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ଆଦେଶାବଳୀ ଅନୁସାରେ ନିର୍ମିତ ହେବ ଓ ଏଥିରେ ଅଣକୁଶଳୀ ଶ୍ରମିକମାନଙ୍କୁ ନିୟୋଜିତ କରାଯିବ। ଚାଷୀ ଭାଇମାନେ ଏହି ଯୋଜନାରେ କ୍ଷେତ ପୋଖରୀ ଖୋଳିବା ପାଇଁ ମୃତ୍ତିକା ସଂରକ୍ଷଣ ସମ୍ପ୍ରସାରଣ କର୍ମଚାରୀ, ଗ୍ରାମ୍ୟ କୃଷି କର୍ମଚାରୀ, ଉଦ୍ୟାନ କୃଷି ସମ୍ପ୍ରସାରଣ କର୍ମଚାରୀ ଅଥବା ମୃତ୍ତିକା ସଂରକ୍ଷଣ ଅଧିକାରୀ, ଉଦ୍ୟାନ କୃଷି ଅଧିକାରୀ କିମ୍ବା କୃଷି ଅଧିକାରୀଙ୍କ ପାଖରୁ ସବିଶେଷ ବିବରଣୀ ପାଇପାରିବେ ତଥା ନିୟମ ଭିତ୍ତିରେ ଆବେଦନ କରିପାରିବେ।